ଏଇଟା ହେଉଛି ଆମ ଗାଁ, ଏଇଟା ହେଉଛି ଆମ ଘର, ଇଏ ହେଉଛି ମୋର ନିଜ ଘର। ସିଡ଼ି ପାହାଚ ଏପଟେ ଅଛି, ସିଡ଼ି ପାହାଚ ଅଛି। ତ ଏ କାକା ରୁହନ୍ତି। ତ ସବୁ ଆମ ଘର ଜମିବାଡ଼ି ସବୁ ଇଏ ଚାଷ କରନ୍ତି, ତ ଅଛନ୍ତି ଆଉ ରହୁଛନ୍ତି। ଇଏ ହେଉଛି ମୋର ବଡ଼ ବଡ଼ ମାଙ୍କର, ଇଏ ବଡ଼ ବଡ଼ ମା। ଆଉ ଏଇଟା ହେଉଛି ଆମର ଧାନ କିଆରି, ସେ ପୁରା ଏ ଆମ ଜମି ଆମ ଅଛି, ସବୁ ଅଛି। ମୋ ବାପା ମା କେହି ନାହାନ୍ତି। ଇଏ ସବୁ ମୋ ବାପା ମା ଭଳିଆ, ମୋ ମା ଭଳିଆ ଘର। ସବୁବେଳେ ମୋତେ ଭଲ ପାଏ, ମୋତେ ଡାକରେ ସେ ରବି ଡାକେ, ରବି। ହେଉଛନ୍ତି ଆମର ଭାଇଙ୍କ ଭାଉଜ, ଏପଟେ ଭାଉଜ, ସେପଟେ ଆମର ଶାଳୀ ବି ହେବେ। ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୋର ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ବହୁତ ଦିନ ଆଶା ଥିଲା କି କ'ଣ ନା ମୁଁ କିଛି ମୋ ଗାଁ ବିଷୟରେ କିଛି ଆପଣଙ୍କୁ ମାନେ ଦେଖେଇବି, ଯେଉଁଟାକି ମୁଁ ଯେଉଁଠି ଜନ୍ମ ହୋଇଥିଲି, ମୋର କକା ଖୁଡ଼ି ଅଛନ୍ତି, ତ ଆମ ଗାଁର ଯେଉଁ ପରିବେଶ, ତ ମୁଁ ଆପଣମାନଙ୍କୁ ଦେଖେଇବି। ଇଏ ହେଉଛି ଆମର NH 16, ଯେଉଁଟାକି କଲିକତାରୁ ଯାଇଛି ଆପଣଙ୍କର ଚେନ୍ନାଇ ପର୍ଯ୍ୟନ୍ତ। ତ ଏଇଠୁ କିଛି ଦୂରର ମୋ ଗାଁ ଅଛି, ତ ମୁଁ ଆପଣଙ୍କୁ ମୋ ଗାଁ ବୁଲେଇ ନେବି। ଆସନ୍ତୁ, ଆମେ ଯାଉଛୁ, NH 6ରେ ଯାଉଛୁ, ଯେଉଁଟାକି କଲିକତାରୁ ଚେନ୍ନାଇକୁ ଲାଗିଛି। ଆମେ ଯାଉଛୁ, ଆମେ ଗାଁକୁ ଯାଉଛୁ। ଏଇଟା ହେଉଛି NH 16। ତ ଆମେ ଯାଉଛୁ ଏବେ ଗାଁ, ଆମର ଗାଁକୁ। ରାସ୍ତା ଏଇଟା ଆଉ ଚାଲିଛି। 1.5 କିଲୋମିଟର ପରେ ଆମର ଅମରଦାସ ଷ୍ଟେସନ ପହଞ୍ଚିବ। ସେଇଠୁ ଆଉ 1.5 କିଲୋମିଟର ମୋ ଗାଁକୁ। ତ ଆସନ୍ତୁ ଯିବା। ଏ ହେଉଛି ଆମର ଅମରଦାର ମାର୍କେଟ ସବୁ। ଆଗରେ ରେଲୱେ ଷ୍ଟେସନ ଅଛି। ଏ ଯେଉଁ ଅମରଦା ରେଲୱେ ଷ୍ଟେସନ, କାମ ଚାଲିଛି ଏବେ, ନୂଆ କାମ ଚାଲିଛି ସବୁ, ମଡ଼ିଫିକେସନ କାମ ଚାଲିଛି। ଟ୍ରେନ୍ ଲାଇନ୍ ପାଖାପାଖି ରାସ୍ତା ପୁରା ଗାଁ, ମୋର ଗାଁ, ମୋ ଗାଁକୁ ରାସ୍ତା ମୋର। ଏବେ ଆମେ ଗାଁ ପହଞ୍ଚିଗଲୁ। ଗାଁର ନାଁ ହେଉଛି ଖଣ୍ଡପସା। ଆମ ଗାଁ ଭିତରକୁ ଯିବୁ। ଏବେ ଗାଁ ପହଞ୍ଚିଗଲୁ। ତ ଗାଁରେ ଆସିବାର ମାନେ ହେଉଛି ଏବେ ଆମ ଗାଁରେ ପୂଜା ଚାଲିଛି, ଭଗବତୀ ପୂଜା ଚାଲିଛି, ଦେଖନ୍ତୁ। ଏଇଟା ହେଉଛି ଆମ ଗାଁ, ଏଇଟା ହେଉଛି ଆମ ଘର। ଇଏ ହେଉଛି ମୋର ନିଜ ଘର, ଯେଉଁଠି ଆଗରୁ ମୁଁ ରହୁଥିଲି। ଇଏ ହେଉଛନ୍ତି ମୋ ବାପା ମା, ଯିଏକି ଆଉ ଦୁନିଆରେ ନାହାନ୍ତି। ମାଟି ଘର ଇଏ, ଦୀର୍ଘ 30-32 ବର୍ଷ ହେବ ଏ ଘର, ମାଟି ଘର, ଯେଉଁଠି ମୁଁ ରହୁଥିଲି। ଏସବୁ ରୁମ୍। ଅନ୍ଧାର ହୋଇଯାଇଛି, ଲାଇଟ୍ ନାହିଁ। ଏସବୁ ମାଟି ଘର ସବୁ ମୋର। ଏସବୁ ଗାଁରେ ଯେଉଁ ଭଳିଆ ରୁହେ, ଧାନ ସବୁ, ଧାନ ସାଇକେଲ ଫାଇକେଲ ସବୁ ସବୁ ଏମିତି ଅଛି। ସବୁ ଟାଇଲ୍ ଘର, ସବୁ ଟାଇଲ୍ ଘର, ଆଜବେଷ୍ଟର ସବୁ ମିଶି ଘର ଅଛି। ସିଡ଼ି ପାହାଚ ଏପଟେ ଅଛି, ସିଡ଼ି ପାହାଚ ଅଛି। ଗୋଟେ ରୁମ୍। ଇଏ ସବୁ କାକା, ଇଏ କାକା ରହୁଛନ୍ତି, ଆମ ଘରେ ରହୁଛନ୍ତି। ଆମ ଘରକୁ ରକ୍ଷଣାବେକ୍ଷଣ କରି ରଖୁଛନ୍ତି, ଯାହାଫଳରେ କି ଆମେ ଯେତେବେଳେ ବି ଆମେ ଆସୁଛୁ, ତାଙ୍କ ପାଖରେ ରହୁଛୁ। ଆଉ କ'ଣ କରିବୁ? ଘରେ ତ କେହି ନାହାନ୍ତି, ତ ଘରେ ତ ଜଣେ ରହିବା ଦରକାର ନା। ତ ଏ କାକା ରୁହନ୍ତି। ତ ସବୁ ଆମ ଘର ଜମିବାଡ଼ି ସବୁ ଇଏ ଚାଷ କରନ୍ତି, ତ ଅଛନ୍ତି ଆଉ। ତ ତାଙ୍କ ଯୋଗୁଁ ଆମ ବାଟରେ ଯେତେବେଳେ ବି କଦଳୀ ହଉ, ଆମ୍ବ ହଉ, ତ ସେ ମୋତେ ଫୋନ୍ କରନ୍ତି ଆଉ ମୁଁ ଆସିକି ନେଇଯାଏ। ଇଏ ହେଉଛି ଆମର ବାଡ଼ି। ତ ବାଇଗଣ ଗଛ ଲଗା ହେଇଛି, କଦଳୀ ଗଛ ସବୁ ଲଗା ହେଇଛି। ଗଡ଼ିଆ ପାଖରେ, ପୋଖରୀ ପାଖରେ ସବୁ କଦଳୀ ଗଛ ସବୁ ଲଗା ହେଇଛି। ଏଥିରେ ମାଛ ବି ସବୁ ଅଛନ୍ତି। ଏ ହେଉଛି ଆମର ବାଉଁଶ ବୁଦା, ଯେଉଁଟାକି ପ୍ରତି ଗାଁରେ ଆପଣ ଦେଖିବାକୁ ପାଇବେ। ଟାଉନରେ ତ ସବୁ ଆପଣଙ୍କୁ ମିଳିବନି। ଏ ହେଉଛି ଟ୍ରେନ୍ ଲାଇନ୍। ଟ୍ରେନ୍ ଏପଟେ ସବୁ ଟ୍ରେନ୍ ଯାଏ। ଏଇ ଲାଇନ୍ ହେଉଛି ଆପଣଙ୍କର ଯେଉଁ ଚେନ୍ନାଇ ଲାଗିଛି ପୁରା ଆପଣଙ୍କର ହାଉଡ଼ା, ଖଡ଼ଗପୁର। ଏ ହେଉଛି ଏଇ ଲାଇନ୍। ଏ ଲାଇନ୍। କାକି। ବଡ଼ ବଡ଼ ବାଙ୍କ ଘର ହେଉଛି ମୋର। ବଡ଼ ବଡ଼ ବା ଇଏ ସବୁଠୁ ବଡ଼। ମୋ ବାପାଙ୍କର ହେଲା ଚାରି ଭାଇ। ଚାରି ଭାଇ ହେଉଛନ୍ତି, ଇଏ ହେଉଛି ମୋର ବଡ଼ ବଡ଼ ବାଙ୍କର, ଇଏ ବଡ଼ ବଡ଼ ମା। ଆଉ ଆସନ୍ତୁ, ବଡ଼ ଭାଉଜ ଦେଖିବା, ଯିଏକି ଆମର ମାନେ ବାପାଙ୍କର ଚାରି ଭିତରେ ବଡ଼ ବୋହୂ ହେଉଛନ୍ତି। ଇଏ ଭାଉଜ ମୋର, ବଡ଼ ଭାଉଜ, ସବୁଠୁ ବଡ଼। ଚାଲିଛି, ସର୍ବଦିଆ ଚାଲିଛି। ଏଠାରେ ଗୁଣ୍ଡୁଚି ମୂଷା ଦେଖିଲେ ନା, ଗାଁରେ ଏସବୁ, ଟାଉନରେ ମିଳିବନି, ଏସବୁ ଗାଁରେ ମିଳିବ। ବଡ଼ ବଡ଼ ଦେଖିଲେ, ଇଏ ହେଉଛି ତାଙ୍କ ତଳ, ତାଙ୍କ ଘରକୁ ଟିକେ ଯିବା। ଇଏ ହେଉଛନ୍ତି ଆମର ଭାଇଙ୍କ ଭାଉଜ। ଏପଟେ ଭାଉଜ, ସେପଟେ ଆମର ଶାଳୀ ବି ହେବେ। ଇଏ ଆମର ହିରୋ। ଦେଖନ୍ତୁ, ବାଲେଶ୍ୱରର ଚାଲିଛି, ବାଲେଶ୍ୱର ମୁଢ଼ି ଚାଲିଛି। ଏଠି ମୋର ବଡ଼ ବାପା ଶୋଇଛନ୍ତି। ଏ ହେଉଛି ମୋର ମଝିଆ ବଡ଼ ମା। ଆଉ ହଁ, ପୂଜା କରୁଥିଲୁ ନାଇଁ? ଚାଲ। ତୁ ପାଦଟି ପାଦର ଧୂଳି କାହିଁକି ଶୁଣିବ ବିକଳ ଭଳି? ତୁ ବ୍ରହ୍ମଦାରୁ ହାକିମୀର ଭାରି ଖୁସି ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମୋର ଗାଁର ବ୍ଲଗ୍ ସବୁ। ତ ଗାଁର ଯେଉଁ ପରିବେଶ, ଯାହା ବି ଯେମିତି ଆମ ଗାଁର ପରିବେଶ ଯେଉଁ ଭଳିଆ ମୁଁ ଆପଣଙ୍କୁ ଦେଖେଇଲି, ଗାଁର ଜମି ଯେମିତି ଦେଖେଇଲି, ମୋର ଯେଉଁ ସମ୍ପର୍କୀୟମାନଙ୍କୁ ସବୁ ଦେଖେଇଲି, ମୋର ଯେଉଁଠି ମୁଁ ଜନ୍ମ ହୋଇଥିଲି, ଯେଉଁଠି ମୁଁ ଏବେ ରହୁଛି, ତ ମୁଁ ଆପଣଙ୍କୁ ଦେଖେଇଲି। ତେଣୁ ଲାଗୁଛି ଆପଣଙ୍କୁ ଭଲ ଲାଗିଥିବ। ଦୟାକରି ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ତ ଆପଣଙ୍କ ସବସ୍କ୍ରାଇବ୍ ମୋ ପାଇଁ ବହୁତ କିଛି ମୋତେ ଏନକରେଜ୍ କରାଇବ। ତେଣୁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।